দেখন্তু সিটিজন অ্যামেন্ডমেন্ট আক্ট 2019 পার্লামেন্টরে 2019 মসিয়া ডিসেম্বর মাস 10 তারিখরে লোকসভার এবং 11 তারিখরে রাজ্যসভার পাস হয়ে সারিছি। কেবল নোটিফিকেশন কু বাকি অছি, আমি আশা করুছু নোটিফিকেশন হবার আবশ্যকতা আছে। কেন্দ্রমন্ত্রীঙ্ক কথা যদি 7 দিন ভিতরে লাগু হয়ে ଆମ ସମସ୍ତଙ୍କ ପାଇଁ, ସମ୍ପୂର୍ଣ୍ଣ ଭାରତବାସୀଙ୍କ ପାଇଁ, ଏବଂ ଯେଉଁମାନେ ଗତ ଡିସେମ୍ବର 31, 2014 ପୂର୍ବରୁ ବିଭିନ୍ନ ପଡ଼ୋଶୀ ଦେଶ ବିଶେଷ କରି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଧର୍ମୀୟ ଆଧାରରେ ପୀଡ଼ିତ ହୋଇକରି ଭାରତକୁ ଶରଣାର୍ଥୀ ଭାବରେ ଆସିଛନ୍ତି, ବିଶେଷ କରିକରି ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସି, ଜୈନ, ବୌଦ୍ଧ, ଏ ସମସ୍ତଙ୍କୁ ଭାରତବର୍ଷର ନାଗରିକ ମିଳିବ। ସ୍ୱାଭାବିକ ଭାବରେ ଇଏ ଗୋଟେ ମାନବିକ ଅଧିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ପୀଡ଼ିତ ହୋଇକରି ଆସିଛନ୍ତି ଧର୍ମୀୟ ଆଧାରରେ, ନିଜର ଧର୍ମକୁ ଛାଡ଼ି ନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭାରତବର୍ଷର ନାଗରିକତା ମିଳିବା ଦରକାର। ତାକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରୁଛୁ। ଭାରତବାସୀ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ସ୍ୱାଗତ କରିବେ। ନିଶ୍ଚିତ ଭାବରେ ଥରେ ଆଇନ ହେଲା ପରେ ସମସ୍ତେ ଲାଗୁ କରିବା ପାଇଁ ବାଧ୍ୟ। ନୋଟିଫିକେସନ୍ ହୋଇଯିବ, ନୋଟିଫିକେସନ୍ ହେଲା ପରେ ନିଶ୍ଚୟ ସମସ୍ତେ ଲାଗୁ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।